ସେ ଆମ ଛୋଟବେଳଠୁ ସେ ଆମ ହାତ ଧରିକି ଆମକୁ ଅ ଆଠୁ ସବୁ ସେ ଆମକୁ ଶିଖେଇଛନ୍ତି। ଆମେ ଏଇ ଯାଇ ଆସିଛୁ, ଆମେ ସ୍କୁଲ କଲେଜ କ'ଣ ବି ଆମେ ଜାଣିନଥିଲୁ। ଆମ ମା ବାପା ମାନେ ଯେତିକି ଆମ କରୁଛନ୍ତି କରୁଛନ୍ତି, କି ମା ବାପାଠୁ ବେଶୀ କରୁଛନ୍ତି ଆମକୁ ଗୁରୁଜୀ। ଗୁରୁଜୀ ଛଡ଼ା ଆମକୁ କିଏ ଏତେ ଉଚ୍ଚରେ ଆମକୁ କିଏ କେବେ ନେଇକି ଆସିନାହାନ୍ତି। ଅପିକା ଗୁରୁଜୀ ଆମ ଗ୍ରହଣରେ ନାହାନ୍ତି ବୋଲି ବି ଆମେ ବିଶ୍ୱାସ କରିପାରୁନୁ। ଛୋଟ ପିଲାମାନେ ସେମାନେ କିଛି ଜାଣିନାହାନ୍ତି, କିନ୍ତୁ ଗୁରୁଜୀ ମରିଗଲେ ଜାଣିଲେ ମାନେ ସେମାନେ ମାଆ ବାପା କୁଆଡ଼େ ଛାଡ଼ିକି ପଳେଇଲେ ବି ସେମାନେ ଏତେ କାନ୍ଦନ୍ତିନି, କିନ୍ତୁ ଗୁରୁଜୀ ଆମ ମଧ୍ୟରୁ ଚାଲିଗଲେ ବୋଲି ସେମାନେ ବହୁତ କାନ୍ଦୁଛନ୍ତି। ସେଇ ଆମେ ଆମେ ଅବିକା କ'ଣ ଆମେ ଲାଇଫ୍ରେ କେବେ ବିଶ୍ୱାସ କରିପାରିବୁନି ଯେ ଗୁରୁଜୀ ଆମ ମଧ୍ୟରୁ ନାହାନ୍ତି ବୋଲି। ସେମିତି ଆମେ ମୁଁ ବାହାହେଲା ପରେ ଗୁରୁଜୀଙ୍କୁ ଆମେ ମୁଁ ପ୍ରମିସ୍ କଲି, ଆମେ ମୁଁ ଏଇ ଛୋଟ ପିଲାମାନେ ସମସ୍ତେ ଅଛନ୍ତି କେମିତି ସ୍କୁଲରେ, ଆମେ ଗୁରୁଜୀଙ୍କୁ ପ୍ରମିସ୍ ଦେଲି, ଗୁରୁଜୀ ଆପଣ ଯେମିତି ଆମକୁ ହାତ ଧରି ଲେଖିଛନ୍ତି ମୁଁ ଆପଣଙ୍କୁ ପ୍ରମିସ୍ ଦେଉଛି, ମୁଁ ଏଇ ଝିଅ ପିଲା ସମସ୍ତଙ୍କୁ ମୁଁ ସେଲ୍ଫ ଡିଫେନ୍ସ ଯେମିତି ହେଲେ ଶିଖେଇବି, ଆପଣଙ୍କ ନାଁ ମୁଁ ଯେମିତି ହେଲେ ରଖିବି ବୋଲି ମୁଁ ତାଙ୍କୁ ପ୍ରମିସ୍ ବି ଦେଇଥିଲି। ସେମିତି ମୋ ହଜବ୍ୟାଣ୍ଡ ବି ଅଛନ୍ତି ଏଇଠି, ଆମେ ସମସ୍ତେ ମିଶିକି ଝିଅ ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ ଚାହୁଁଛୁ, ତାଙ୍କ ନାଁ ଆମେ ରଖିବା ପାଇଁ ଚାହୁଁଛୁ। ଯେତେବେଳେ କି ମାନେ ଆମେ ପାଠ କ'ଣ ଜାଣିନଥିଲୁ, ସବୁ ଇଆଡ଼େ ସିଆଡ଼େ ସବୁ ବୁଲାବୁଲି କରୁଥିଲୁ, ମାଆ ବାପା ବି ପଚାରୁନଥିଲେ, ହଁ ବୁଲୁଛନ୍ତି ତ ବୁଲୁଛନ୍ତି, ପାଠ କ'ଣ ସେତେବେଳେ ଜାଣିନଥିଲେ କି ଆଗରେ ବି ସେ ପଢ଼ିନଥିଲେ, ସେ ଜାଣିନାହାନ୍ତି, ସେ ବୁଲୁଛନ୍ତି ତ ବୁଲୁଥାନ୍ତି ବୋଲି ଛାଡ଼ିଦେଇଥିଲେ। କିନ୍ତୁ ଆମ ଗୁରୁଜୀଙ୍କୁ ଏଇଟା ତାଙ୍କ ମନରେ ଆସିଲା କି ନାହିଁ ଆମ ପିଲା ଏମିତି ହୋଇପାରିବେନି, ସେ ତାଙ୍କର ଭବିଷ୍ୟତ ଗଢ଼ନ୍ତୁ, ସେ ଭଲ ଭଲ ମଣିଷ ହେବେ ଯେମିତି ଲାଇଫ୍ରେ, ସେମିତି ଭାବିକି ସେ ଆମ ସ୍କୁଲଟା ଷ୍ଟାର୍ଟ କରିଥିଲେ, ଯେ ଆମ ସମସ୍ତଙ୍କୁ ନେଇକି ପାଠ ପଢ଼ିବା ଷ୍ଟାର୍ଟ କରିଥିଲେ। ମୁଁ ତାଙ୍କ ଯୋଗୁଁରୁ ଏଠି ଯେତିକି ଠିଆ ହେଇଛି ମୁଁ ତାଙ୍କରି ପାଇଁ ଠିଆ ହେଇଛି, ଯେତିକି ଯାହା ବି ମୋର ନାଁ ଅଛି ସେ ସବୁ ତାଙ୍କରି ପାଦ ତଳକୁ ଯିବ ସାର୍। ସିଏ ଏବେ ନାହାନ୍ତି ଆମ ମଝିରେ, ଆମେ ବିଶ୍ୱାସ କରିପାରୁନୁ ସାର୍, ମୁଁ କେବେ ବି ଭାବିନଥିଲି ଆମେ ତାଙ୍କୁ ହରାଇ ବସିବୁ ବୋଲି। ସେ ମୋତେ ଏତେ ହେଲ୍ପ କରିଛନ୍ତି, ମୋ ବାବା ମାଆଙ୍କୁ ବି ମୁଁ କଷ୍ଟ ଏତେ ଜଣେଇ ନଥିବି ମୁଁ ଯେତିକି ତାଙ୍କୁ ଜଣେଇଛି। ମୁଁ କଲେଜ ଚାଲି ଚାଲି ଯାଉଥିଲି ବୋଲି ସିଏ ଆମ ସ୍କୁଲକୁ ଜଣେ ଆସିଥିଲେ, ତାଙ୍କୁ କହିକି ମୋତେ ସାଇକେଲ ଯୋଗାଇ ଦେଇଥିଲେ ସାର୍। ସେବେ ମୁଁ ଏବେ ଚଲେଇକି ଯାଉଛି, ସେଇଟା ମୁଁ ତାଙ୍କ ସ୍ମୃତିରେ ରଖିବି ସାର୍। ସେ ମୁଁ ତୃତୀୟ ଶ୍ରେଣୀ ଯାଏ ତାଙ୍କ ପାଖରେ ପଢ଼ିଥିଲି, କିନ୍ତୁ ଲାଇଫ୍ ଲଙ୍ଗ୍ ମୁଁ ତାଙ୍କଠୁ ସବୁ କିଛି ଶିଖିବା ପାଇଁ ଚାହୁଁଛି। ସେ ଯେମିତି ସମସ୍ତଙ୍କୁ ହେଲ୍ପ କରନ୍ତି, ସମସ୍ତଙ୍କ ପାଇଁ ଆଗରେ ଯାହା ବି କଷ୍ଟ ହେଲେ ଆଗରେ ଠିଆ ହୁଅନ୍ତି, ମୁଁ ତାଙ୍କ ପରିକା ହେବାକୁ ଚାହୁଁଛି। ଆମ ସମସ୍ତେ ପିଲା ଆମେ ତାଙ୍କ ନାଁ ରଖିବେ, ଆମ ଭବିଷ୍ୟତରେ ଭଲ ମଣିଷ ହେଇକି ଆମେ ଗର୍ବର ସହିତ କହିବେ ଆମେ ଡି ପ୍ରକାଶ ରାଓଙ୍କ ପିଲା ବୋଲି।